ଆମ ସାହିରେ ଅଗିଜଳା ହଉଥିଲା କି ଯାତ୍ରା ହଉଥିଲା କେଜାଣି। ଜୟ ଜଗନ୍ନାଥ ସାଙ୍ଗ। ଆଜି ପାର୍ଲରରୁ ଫେରିଲା ବସି ଦେଖିଲି ସାହି ପିଲା ସବୁ ନଡା ଏକାଠି କରୁଥିଲେ। ମୁଁ ଭଲସେ ଜାଣିଗଲି ଯେ ଅଗିଜଳା ପାଇଁକା ନଡା ଏକାଠି କରୁଛନ୍ତି। ମତେ ଦେଖିକି କହୁଛନ୍ତି, "ମାମା ଦିଦି, ନଡା ଦିଅ, ନହେଲେ ପଇସା ଦିଅ।" ପିଲାମାନଙ୍କୁ ଗୋଟେ 10 ଟଙ୍କିଟେ ବଢେଇ ଦେଲି, ହେଲେ ତାଙ୍କ ମନ ବୁଝିଲାନି। ଆଉ ମତେ କହିଲେ, "ତମେ ଗୋଟେ ନଡିଆ ଦବ।" ମୁଁ କହିଲି, "ହଉ ତେବେ, ଘରକୁ ଯଦି ଆସିବ ଦେବି, ଏଇଠିକି ଆଣିକି ଦେବି।" ସାନ ବୋଉ ବି ଅଗିଜଳା ପାଖକୁ ଯିବେ ବୋଲି ପୁରା ରେଡି ହେଇକି ଥିଲେ। ସାନ ବୋଉକୁ ନଡିଆ ଟିକେ ଛଡେଇବା ପାଇଁ ଦେଇଥିଲି, ପିଲାମାନେ ଆସିକି ନେଇଗଲେ। ତାପରେ ଝିଅ ଛୁଆରା କୋଉଠି ଥିଲେ, ଆସି ଗଧା ହେଇକି ମତେ ଆସି ଡାକିଲେ, "ଆରେ ମାମା ଦିଦି, ଆସୁଛି।" ମୁଁ ସେମାନଙ୍କୁ ଦେଖି ଭାବୁଛି, ଆରେ ଅଗିଜଳା ପୂର୍ଣ୍ଣମୀ ହବ ନା ଯାତ୍ରା ହବ, ଏମାନେ ସବୁ ଏତେ ରୁଣ୍ଡ ହେଇକି ଯାଉଛନ୍ତି? ଆମର ଏଇ ପରମ୍ପରା କେବେଠୁ ଆମେ ଦେଖି ଆସୁଛୁ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସବୁ ଝିଅ ମାନେ ଏମିତି ମେଳ ହେଇକି ଯାଉ ଦେଖିବା ପାଇଁ। ମୁଁ ଭାବେ ଏବେକା ଝିଅ ମାନେ ବୋଧେ ମଡର୍ନ ହେଇଗଲେଣି, ଆଉ ଯିବେନି, କିନ୍ତୁ ସେମାନେ ବି ସେଇ ପରମ୍ପରାକୁ ବଜାୟ ରଖିଛନ୍ତି। ତାପରେ ବି ପିଲାମାନଙ୍କର ଏମିତି ରାତିରେ ଏକାଠି ହେଇକି ମଜାମସ୍ତି କରିବାର ଗୋଟେ ସୁଯୋଗ। ଏଇ ସବୁ ପର୍ବପର୍ବାଣୀ ଗୁରୁଜନ ମାନେ କେବଳ ପରମ୍ପରାକୁ ପାଳନ କରିଥାନ୍ତି, ଆଉ ପିଲାମାନେ ତ ଖୁସି। ଶେଷରେ ଅଗ୍ନି ଜଳିଲା, ଆଳୁ ବାଇଗଣ ମଧ୍ୟ ପଡିଲା, ଆଉ ଭୋଗ ଧରିକି ଆମେ ଘରକୁ ଫେରିଲୁ ଆଜି।